আমি যে আজ উপস্থিত আছু এই স্থান যা কি কণ্টাপড়া ব্লকর জগমোহন মঠ জগমোহন কুদ বাগলপুর গ্রাম পঞ্চায়েত এইভাবে গোটে স্থান বিরল পিঠ আমি পাইছু কিন্তু এ দধিচি ঋষিঙ্ক আশ্রম লা ଏଇ ଦଧିଚୁ ଋଷିଙ୍କର ଏ ମଠ ଏ ସ୍ଥାନ ଯେଉଁଠି ସେ ସଂସାର ପାଇଁ ବିଶ୍ୱର ହିତ ପାଇଁ ନିଜ ଶରୀରକୁ ଦାନ କରିଦେଇଥିଲେ ତାଙ୍କୁ ଯଦି ଆମେ କହିପାରିବା ୱାର୍ଲଡର ଫାଷ୍ଟ ଅର୍ଗାନ ଡୋନର ହିସାବରେ ସେ ନିଜ ଶରୀରକୁ ସାରା ବିଶ୍ୱର ହିତ ପାଇଁ ଦାନ କରିଦେଇଥିଲେ ଯାହାଙ୍କର ଏଇ ଶରୀରରୁ ବଜ୍ର ନାମକ ଅସ୍ତ୍ର ନିର୍ମାଣ କରାଯାଇଥିଲା ସେ ଶରୀରକୁ ବଜ୍ର ଭଳି କରିଥିଲେ ତେଣୁ ଏହି ପ୍ରାଚୀ କୂଳ ହେଉଛି ଋଷିମୁନି ମାନଙ୍କର ତପସ୍ଥଳୀ এই জগমোহন এই মঠ এই জগমোহন কূত পরবর্তী কালরে আমি যদি দেখবা এই যে বিট বট বৃক্ষ আপনার দেখুম এই বট না এই গ্রামবাসী মানে কমতি বৈত বুড়া বর ক বইত বুড়া বর এটি ভিতরে গোটে কিবদন্তী কাহী অমিদার যে আমার ভিঙ্গারপুর এবং তা পুয় এবং বাহার ସାମନ୍ତରାୟ ପରିବାର ସେଠି ମା ଯିଏ ଜମିଦାର ଥିଲେ ତାଙ୍କ ଝିଅ ଯିଏ ବିବାହ କରିଥିଲେ ନବଦମ୍ପତି ବହୁ ସୌନ୍ଦର୍ଯ୍ୟମୟ ନବଦମ୍ପତି ସେମାନେ ଏଇଠି ନୌକା ବିହାର କରୁଥିଲେ ବିବାହ ପରେ ନୌକା ବିହାର କରିବା ସମୟରେ ହଠାତ୍ କିନା ତାଙ୍କ ନୌକାଟି ପଲଟିଗଲା ପ୍ରାଚୀ ନଈ ଭିତରେ ପ୍ରାଚୀ ଗର୍ଭରେ ଏବଂ ସେମାନେ ସଶରୀର ସମାଧି ସେଇ ପାଣିରେ ନେଇଗଲେ ଜଳ ଜଳରେ ବୁଡ଼ିକିରି ମୃତ୍ୟୁବରଣ କଲେ ଏବେ ତାଙ୍କ ଶରୀରକୁ ପରବର୍ତ୍ତୀ କାଳରେ ଉଦ୍ଧାର କରି ଏଠି ଗୋଟେ ସୁନ୍ଦର କୁଦ ଅଛି ସେ ସୁନ୍ଦର କୁଦରେ ତାଙ୍କ ଶରୀରକୁ ସେଇଠି ସମାଧି ଦିଆଗଲା ପରବର୍ତ୍ତୀ କାଳରେ ସେଇ ସୁନ୍ଦରୀ ଦମ୍ପତିଙ୍କ ନାଁରେ ଜମିଦାର ଗୋଟେ ଗାଁ ବସେଇଲେ କ'ଣ ନା ସୁନ୍ଦର ଗାଁ ଯାହାକୁ ଆପଣ ଆଜି ଦେଖିବେ ଯେ ଷ୍ଟେଟ୍ ହାଉଏ ଆମର ଆମର ରାଜ୍ୟ ରାଜପଥ ଷାଠିଏ ନମ୍ବର ଆପଣ ଆସିବେ ନଖରାରୁ ନିଆଳିକୁ ଗୋଟେ ଗାଁକୁ ଦେଖିବେ ସୁନ୍ଦର ଗାଁ ଏ ସୁନ୍ଦରଗାଁ ପଛରେ ଏହି କାହାଣୀ ରହିଛି ତେଣୁ ଏ ବଟ ବଛ ଯାହାକି ବୋଇତ ବୁଢ଼ା ବର ରୂପରେ ଖ୍ୟାତ ତେଣୁ ପ୍ରାଚୀ ନଈ ଭାବନ୍ତୁ କେତେ ବିରାଟ ଥିଲା ଏବଂ ଏ ଯେଉଁ ଦଧିଚିରୁସିଂହ ଆଶ୍ରମ ଥିଲା ପରବର୍ତ୍ତୀ କାଳରେ ଏଠି ଅଗୁଣିଆ ବାବା ଯେଉଁ ବାବାଙ୍କୁ ଆମେ ଅଗଣୀ ବାବା ବୋଲି କହୁଛୁ ଯିଏକି ଏ ସ୍ଥାନକୁ ପୁଣି ତାଙ୍କ ଆଧ୍ୟାତ୍ମିକ ଶକ୍ତି ଭାବରେ ସିଏ ଏହି ସ୍ଥାନକୁ ଉଦ୍ଧାର କଲେ ଯାହାକି ଦଧିଚିରୁସିଂହ ଆଶ୍ରମ ଥିଲା তাঁপরে নালু বাবা আসলে তাঁক প্রভাকর বাবা আসলে এইভাবে মঠ পরম্পরা চালি রাছি এবং আজি মঠ অবহেলা অবস্থায় প্রভাকর বাবা শরীর ছাড়া পরে কিন্তু আজ মধ্যে আপনার যেত আসবে এই ক্ষেত্রকে যে দধিজি ঋষিঙ্কর না গোটে বিট শিক্ষা কেন্দ্র হয়েছে যা কি দধিজি কলেজ রূপে আমলচী অঞ্চলের যে শিক্ষার দান করছেন তেমন যেতবে নালুবাবা এই কলেজের নাম দিয়ে তুমি সেই না বর্তমান দধিচি কলেজ এই অঞ্চল গোটে শিক্ষা আধ্যাত্মিকতার গিয়ে স্থান নিশ্চিত রূপে যেতবে আপনার আসবে আমার বাগলপুর পঞ্চায়েত দক্ষিণেশ্বর দর্শন করবে পি কহরাপুর দধি ভাবানু দর্শন করবে সেতবে আপনার নিশ্চিত রূপে আপনার জগমোহন মঠ জগমোহন কুদকু আসবে এটি আপনার দর্শন করবে এই বৈতবুড়া বর এবং ନାଲୁ ବାବା ପ୍ରଭାକର ବାବା ଆଙ୍କର ସମାଧି ସ୍ଥଳ ଏଇ କଠଉ ପୂଜା ଆମର ଯେଉଁ ଦଧିଚୁ ଋଷିଙ୍କ ଯେଉଁ ପାରମ୍ପରିକ ଭାବେ ଚାଲିଆସି ତାଙ୍କୁ ମଧ୍ୟ ଆପଣ ଦର୍ଶନ କରିବେ ଏ ଟିକେ ଚୁପଚାପ୍ ବସିବେ ଟିକେ ଆଧ୍ୟାତ୍ମିକ ଅନୁଭବ କରିବେ ଏବଂ ଏହିଭଳି ସ୍ଥାନକୁ ଆପଣ ଆସନ୍ତୁ ଏ କ୍ଷେତ୍ର ତୀର୍ଥକ୍ଷେପ୍ର ସିଦ୍ଧକ୍ଷେପ୍ର ଋଷିମୁନିମାନଙ୍କ ତପକ୍ଷେତ୍ର ଏବଂ ଦଧିଚୁ ଋଷିଙ୍କର ଇଏ ହେଉଛି ଆଧ୍ୟାତ୍ମିକ କ୍ରାନ୍ତିର କ୍ଷେତ୍ର ତେଣୁ ନମାମି ପ୍ରାଚୀ ନମାମି ନଦୀ ମାତୃକା ହର ହର ପ୍ରାଚୀ ଘର ଘର ପ୍ରାଚୀ thank you